ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଏହି ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀ ଜଗନ୍ନାଥ ମହାପ୍ରଭୁ 108 ସୁବାସିତ ଜଳରେ ସ୍ନାନ କରିବେ। ସେଥିପାଇଁ ମାନେ ସମସ୍ତ ଜଗନ୍ନାଥ ମନ୍ଦିରରେ ଆଜି ପରମ୍ପରା ରୀତିନୀତି ଅନୁଯାୟୀ କାର୍ଯ୍ୟକ୍ରମ ଚାଲିଛି। ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର ବଳଦେବଜୀଉ ମନ୍ଦିରରେ, ଯେଉଁଟାକି ମଠ ପାଟଣାରେ ଥିବା ବଳଦେବଜୀଉ ମନ୍ଦିର। ଏଠି ମଧ୍ୟ ମାନେ ଜଗନ୍ନାଥଙ୍କ ସଂସ୍କୃତି ସହିତ ଏ ମନ୍ଦିରର ସଂସ୍କୃତି ଅତି ନିବିଡ଼। ସେଥିପାଇଁ ଏ ହେଉଛି ଏକ ସର୍ବ ପୁରାତନ ଜଗନ୍ନାଥ ମନ୍ଦିର ଶ୍ରୀ ବଳଦେବଜୀଉ ମନ୍ଦିର। ଏଠି ମଧ୍ୟ ଜଗନ୍ନାଥଙ୍କ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ଚାଲିଛି। ଏଠି ମାନେ କେବଳ ଯେଉଁ କରୋନା ମହାମାରୀ ପାଇଁ କିଛି କେତେକ କଟକଣା ଲାଗୁ ହୋଇଛି, ସାମାଜିକ ଦୂରତା କଥା କହିବା, ଏଠି ସାମାଜିକ ଦୂରତାକୁ ଭକ୍ତମାନେ ପୂଜକମାନେ ପାଳନ କରୁଛନ୍ତି। ଏଇ ଯେଉଁ ମନ୍ଦିର ଅଛି, ଏଇ ମନ୍ଦିରରେ ଭକ୍ତମାନେ ପୂଜକମାନେ ଅଛନ୍ତି, ଯେଉଁମାନେ କି ସେବାୟତମାନେ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ଯିବା, ସେବାୟତମାନଙ୍କ ସହିତ ଆଲୋଚନା କରିବା ଏଠି ରୀତିନୀତି ପୂଜାପାଠ କିଭଳି ବି ଚାଲିଛି। ଭାଇ କ'ଣ କହିବେ ଆପଣଙ୍କର ଏଇ ମନ୍ଦିରରେ କ'ଣ ଚାଲିଛି? ସର୍ବପ୍ରଥମେ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଆମର ଭୂଷଣ୍ଡପୁର ଗ୍ରାମର ଏ ଯେଉଁ ମଠ, ଏ ବହୁତ ଐତିହ୍ୟ, ଏହାର ପରମ୍ପରା ବହୁତ ଐତିହ୍ୟ। ଯେହେତୁ ଆମର ବର୍ତ୍ତମାନ COVID-19 ଚାଲିଛି, ତେଣୁ ଗଭର୍ଣ୍ଣମେଣ୍ଟଙ୍କ ପରାମର୍ଶ କ୍ରମେ ଆମ୍ଭେମାନେ ସେବାୟତମାନେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଠାକୁରଙ୍କର ନୀତିନୀତି କେମିତି ସୁରୁଖୁରୁରେ ସମ୍ପନ୍ନ ହେବ ସେହି ବିଷୟରେ ସୁଚାରୁ ରୂପେ ସମ୍ପାଦନ କରିବାକୁ ଚେଷ୍ଟା ଚଲେଇଛୁ। ଏଇଟା ପ୍ରାୟ 3 ପଞ୍ଚାୟତରେ ଇଏ ଗୋଟେ ମଠ, ବହୁତ ପରମ୍ପରା ବହୁତ ଐତିହ୍ୟ। ଏଠିକି ପାଖାପାଖି 1000-2000 ଭକ୍ତ ସମାଗମ ହୋଇଥାନ୍ତି, କିନ୍ତୁ ଏହି ବର୍ଷ COVID-19 ମହାମାରୀ ଯୋଗୁଁ ସୋସିଆଲ୍ ଡିଷ୍ଟାନ୍ସିଂ ପାଇଁ କେବଳ ସେବାୟତଙ୍କ ସାହାଯ୍ୟରେ ସମସ୍ତ ରୀତିନୀତି ସୁଚାରୁ ରୂପେ କାର୍ଯ୍ୟକ୍ରମ ସମ୍ପାଦନ କରାଯିବ ଓ ସମସ୍ତଙ୍କ ଠାକୁର ସମାଧାନ କରନ୍ତୁ। ଏ COVID-19 ଭାବରେ ମୁଁ ମୋର ସହଯୋଗୀଙ୍କୁ କହିଛି, ସେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ ଏଠି ମହାପ୍ରଭୁ ବସିଛନ୍ତି, 108 ସୁବାସିତ ଜଳରେ ସ୍ନାନ କରିସାରିଲେଣି। ସମସ୍ତ ପୂଜା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଅଛନ୍ତି ଏବଂ ମନ୍ଦିରର ମୁଖ୍ୟ ପୂଜକ ଯିଏ ଅଛନ୍ତି, ଆମେ ସିଧାସଳଖ ସେ ଯିବା, ପୂଜକଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ ଆପଣଙ୍କର ଏଠି ରୀତିନୀତି ଅନୁଯାୟୀ, କ'ଣ ପରମ୍ପରା ଅନୁଯାୟୀ କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି? ଆମର ପରମ୍ପରା ଅନୁସାରେ ଯାଇ ଆମର ବର୍ତ୍ତମାନ ମଙ୍ଗଳା ଆଳତି, ବାଳଭୋଗ ଇତ୍ୟାଦି ଅଙ୍କରାପଣ ସରିଲାଣି। ତାପରେ ଆମର ଦକ୍ଷିଣ ମୋଡ଼ ହୋଇକି ଠାକୁର ବର୍ତ୍ତମାନ ପୂଜା ଆରମ୍ଭ ହେବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଏଠି କିଭଳି ଭାବରେ ଲୋକମାନଙ୍କର ଯେଉଁ ଭଳିଆ ସମାଗମ ହୁଏ, କ'ଣ କେମିତି କ'ଣ ସମାଗମ ଅଛି? ଏ ବର୍ଷ ନେଇକି ଲୋକ କମ୍ ଅଛନ୍ତି ଆଉ କରୋନା ନେଇକି। ହଁ ନିଶ୍ଚିତ ଭାବରେ ଆମେ ଏଠି କହି ରଖିବା, ଏଇ ଯେଉଁ ମହାମାରୀ କରୋନା ପାଇଁ ଏଠି ସମସ୍ତ ପ୍ରକାର କଟକଣାକୁ ପାଳନ କରିଛନ୍ତି ସେବାୟତମାନେ ଯେଉଁମାନେ ଏଇ ଯେଉଁ ମନ୍ଦିର ଏଠି ପ୍ରତି ବର୍ଷ ମାନେ ଶହ ଶହ ଲୋକ ଆସନ୍ତି। ମହାପ୍ରଭୁଙ୍କର କିଭଳି ଭାବରେ ସ୍ନାନ ଯାତ୍ରା ହେଉଛି, କିଭଳି ଭାବରେ ପରମ୍ପରା ଚାଲିଛି ଏଠି ରୁଣ୍ଡ ହୁଅନ୍ତି। କିନ୍ତୁ ଏଇ ଯେଉଁ ସରକାରଙ୍କର ନୀତି ନିୟମ ଅଛି, ଏ ବର୍ଷ ମାନେ ସେଭଳି କିଛି ମାନେ ଲୋକମାନଙ୍କୁ ଏଠି ଦେଖିବାକୁ ମିଳିନାହିଁ। ଆସନ୍ତୁ ଆଉ କିଛି ପୂଜକ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଆଜ୍ଞା କ'ଣ କହିବେ ଏଠି ଠାକୁରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠି କିଭଳି ଭାବରେ ଚାଲିଛି? ଠାକୁରଙ୍କର ଏଠି ନୀତି ନିୟମ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ପ୍ରତିବର୍ଷ ବହୁତ ଲୋକ ଆସନ୍ତି, ଏ ବର୍ଷ କରୋନା ଯୋଗୁଁ ଲୋକ ଟିକେ କମ୍ ଅଛନ୍ତି। ସମସ୍ତେ ମାସ୍କ ବାନ୍ଧିକି ସାମାଜିକ ଦୂରତା ରକ୍ଷା କରିକି ଚାଲିଛି କାର୍ଯ୍ୟକ୍ରମ ପୂଜା। ନିଶ୍ଚିତ ଭାବରେ ଆମେ ଏଠି କହି ରଖିବା ନିହାତି ଭାବରେ ଏଠି ଯେଉଁ ସାମାଜିକ ଦୂରତା କଥା କୁହାହେଉଛି, ସମସ୍ତେ ଦେଖନ୍ତୁ ମୁଁ ଦେଖାଉଛି ସମସ୍ତେ ମୁହଁରେ ମାସ୍କ ବାନ୍ଧିଛନ୍ତି, ଏ ଯେଉଁ ଠାକୁରଙ୍କର ରୀତିନୀତିକୁ ପାଳନ କରୁଛନ୍ତି। ଆଜ୍ଞା କ'ଣ କହିବେ ବର୍ତ୍ତମାନ ପ୍ରତିବର୍ଷ ଭଳି ଏଠି ଯେଉଁଭଳି ଭାବରେ ଲୋକ ଭକ୍ତମାନେ ସମାଗମ ହୁଅନ୍ତି, ଏ ବର୍ଷ ଚଳିତ ବର୍ଷ ଦେଖିବାକୁ ମିଳୁଛି ଏଠି କେବଳ ମାନେ ପୂଜକ ସେବାୟତମାନେ ଅଛନ୍ତି ଆଉ ଭକ୍ତମାନେ ନାହାନ୍ତି? କାରଣ କରୋନା ସକାଶେ ଏ ବର୍ଷ ଲୋକ ବହୁ କମ୍, ଯାହା ହଉ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ କାମଟା କମ୍ ଲୋକରେ ସୁରୁଖୁରୁରେ କରାଯାଉଛି। ଏଠି କ'ଣ ଠାକୁରଙ୍କର ବର୍ତ୍ତମାନ 108 ସୁବାସିତ ଜଳରେ ସ୍ନାନ କଲେ ପରବର୍ତ୍ତୀ ଅବସ୍ଥାରେ ପୁଣି କ'ଣ କାର୍ଯ୍ୟକ୍ରମ ଅଛି? ହାତୀ ବେଶ ଅଛି, ସୁନା ବେଶ ଅଛି, ସନ୍ଧ୍ୟାବେଳକୁ ସୁନା ବେଶ ହେବେ, ଆଉ ହାତୀ ଗଜାନନ ବେଶ ହେବେ, 108 ପାଣି ଗାଧେଇବେ। ନିଶ୍ଚିତ ଭାବରେ ଯେଉଁ ଚାରିପଟ ବୁଲନ୍ତି, ସ୍ନାନ ମଣ୍ଡପକୁ ଯିବ, ଚାରିପଟେ 3 ଥର ବୁଲିବେ, ସ୍ନାନ ମଣ୍ଡପକୁ 2 ଉଠିବେ।
ନିଶ୍ଚିତ ଭାବରେ ଯେଉଁ ପୂଜକ ଭାଇ କହୁଥିଲେ ବର୍ତ୍ତମାନ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ସେ ହାତୀ ବେଶ ଯେଉଁଟା ସନ୍ଧ୍ୟାବେଳେ ହାତୀ ବେଶ ସମାପନ ହେବ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଠାକୁର ଅଣସର ଘରକୁ ମାନେ ବର୍ତ୍ତମାନ କିଭଳି ଯିବେ ମାନେ ରାତିରେ ଯିବେ ଅଣସର ଘରକୁ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଦେଖାଯାଉ ଏଠି ପୂଜକମାନେ କିଭଳି ଭାବରେ ଏଇ ଦେବସ୍ନାନ ପୂର୍ଣ୍ଣିମାକୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣକୁ କିଭଳି ଭାବରେ ପାଳନ କରୁଛନ୍ତି ତାହା ହିଁ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଦରଗସ୍ .in।